ବେଳେବେଳେ ଇଚ୍ଛାମାନଙ୍କୁ ବି ପେଟେଇ ଶୋଇବାକୁ ହୁଏ ପ୍ଲାଷ୍ଟିକ୍ ଚଟେଇରେ। ବନ୍ଧୁମାନଙ୍କୁ ବି ପର କରିବାକୁ ହୁଏ ପ୍ରେମିକାର ଗୋଟେ ମିସ୍ କଲ୍ରେ। କହନ୍ତି କବି ଡିଲେଶ୍ୱର ରଣା, ଆମ ସମୟର ଏକ ପରିଚିତ ସ୍ୱର। ପେଶା ତାଙ୍କର ଶିକ୍ଷକତା, ନିଶା କିନ୍ତୁ ଶବ୍ଦ। ଶବ୍ଦରେ ଗଳ୍ପ, ଶବ୍ଦରେ କବିତା, ଆଉ ପୁଣି ରଙ୍ଗ, ରଙ୍ଗମଖା ମୁହଁ, ମୁହଁରେ ଅଭିନୟର ମାଦକତା। କବି ପାଇଁ ସିନା ଶବ୍ଦ ଝରିପଡ଼େ ଆକାଶରୁ, ଠିକ୍ ଜହ୍ନର ଜ୍ୟୋତ୍ସ୍ନା ପରି, ଖସିପଡ଼େ ଗଛ ଡାଳରୁ କୃଷ୍ଣଚୂଡ଼ାର ପାଖୁଡ଼ା ପରି। ଅଙ୍କୁରିତ ହୁଏ କେବେ ଫଟାମାଟିର ବୁକୁ ଚିରି, ପୁଣି ମାଡ଼ି ଚାଲେ ଆଗକୁ ଆକାଶକୁ ଛୁଇଁବାର ଆଶା ଧରି। ହେଲେ କବି ଡିଲେଶ୍ୱର କିନ୍ତୁ ଶବ୍ଦ ଖୋଜନ୍ତି ପୋଡ଼ପିଠାର ଦେଶରୁ, ଡଙ୍ଗରରୁ, ନଈରୁ, ପାହାଡ଼ି ଝରଣାରୁ। କଟିଯାଇଥିବା ହାତ ପାପୁଲିରୁ ରକ୍ତ ଝରେନି, ଝରେ ଅବସୋସର କବିତା। କବିତା ଛେନାପୋଡ଼ ଦେଶର ପ୍ରେମିକା। ମୋ ଡାହାଣ ପାପୁଲିର ଆକ୍ସିଡେଣ୍ଟରେ କଟିଯାଇଥିବା ଭାଗ୍ୟରେଖା ତୁ ଆଉ ଫେରିପାରିଲୁ କୋଉଠି? ହସ୍ପିଟାଲ ଡ୍ରେସିଂ ରୁମ୍ରେ ମିଳେଇଗଲା ପରି ହଜିଗଲୁ, ଯେଉଁଠିକି ଶତ ଚେଷ୍ଟାରେ ପାଇପାରିଲାନି ମୋର ହଳେ ଆଖି। 98 ସପ୍ତାହ 5 ପ୍ରହର ବିତେଇଥିଲା କଲେଜ ହଷ୍ଟେଲରେ। ଆଉରି ବି ଭିଜିଥିଲା ଧୁମ୍ ବର୍ଷାରେ, ସିଝିଥିଲା ହାଲକା ହାଲକା ଖରାରେ। ତୁ ଫେରିଗଲୁ ତୋ ଛେନାପୋଡ଼ର ଦେଶ, ମୁଁ ଲେଉଟିଲି ଡଙ୍ଗର, ଝରଣା, ଗାଁ। ସେବେଳକୁ ଆଉ କିଛି ବାକି ନଥିଲା। କଳଙ୍କି ଲାଗି ସାରିଥିଲା ଛାତି ପିଟି ଗର୍ବରେ କହୁଥିବା ମୋ ପ୍ରେମିକ ପଣିଆ। ଶୁଣିଲି କାନାଡ଼ା ବ୍ୟାଙ୍କରେ ଚାକିରି କରିସାରିଛୁ। ସକାଳୁ ସକାଳୁ ଅଚାନକ ମେସେଜ କରି ସେଦିନ ପଚାରିଲୁ, ଡିଲେଶ୍ୱର କେମିତି ଅଛୁ? କେମିତି ଥାନ୍ତି କହ? କଲେଜ ସରିଲା ପରେ ବେକାର ହୋଇ କବିତା ଲେଖୁଛି। ଚାକିରି ପଛକୁ ପଛ ତୋର ବାହାଘର। ନାଇ ସାରିଛୁ ସିନ୍ଥିରେ ସିନ୍ଦୁର, ଗଢ଼ି ସାରିଛୁ ଇଚ୍ଛିଥିବା ସଂସାର, ଅଥଚ ଦେଇପାରିନୁ ମୋ ଫୋନ୍ କଲ୍ର ଶେଷ ଉତ୍ତର। ଜାଣେ ତୁ ଏବେ ଦୂର ଆକାଶରେ ଉଡ଼ାଣ ମାରୁଥିବା ପକ୍ଷୀ, ମୋ ମାଟି ମୁହାଁ ଆହତ ପ୍ରଜାପତି। ଆଉ ପ୍ରେମର ପରୀକ୍ଷା ନେ ନାଲୋ ଦେବୀ, ପ୍ରେମ ମୋର ରକ୍ତରେ ଅଛି, ପ୍ରେମ ମୋର ରକ୍ତରେ ଅଛି।